ପୁଣି କୁମ୍ଭୀର ଆକ୍ରମଣ ଅଭିଯୋଗ ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୋଳସାହି ଗାଁରେ ବ୍ରାହ୍ମଣୀ ନଦୀରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। କୋଳସାହି ଗାଁର 45 ବର୍ଷ ବାବା ଅମୂଲ୍ୟ ଦାସ ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଶୌଚ କରିବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗ୍ରାମବାସୀ କହିଛନ୍ତି। ନଦୀ ତୁଠରେ ଅମୂଲ୍ୟ ଦାସଙ୍କ ଚପଲ, ଏକ ଠେଙ୍ଗା ଏବଂ କୁଣ୍ଡ ପଡ଼ି ରହିଥିବା ଲୋକ ଦେଖିବାକୁ ପାଇଥିଲେ। ନଦୀରେ ଶୌଚ ହେବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି। ରାତି ଉଜାଗର ହୋଇ ବାବାଙ୍କୁ ଖୋଜୁଥିଲେ ପୁରୁଷ ଏବଂ ମହିଳା। ଗତ ଦେଢ଼ ମାସ ମଧ୍ୟରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଚତୁର୍ଥ ଘଟଣା। ପଦାକୁ ଆସିଲା ହାତୀକୁ ନିଆଁହୁଳା, ଭିଡ଼ିଓ ଭାଇରାଲ ସତ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜରେ ଘଟିଥିଲା ଘଟଣା, ଏ ନେଇ ମୁହଁ ଖୋଲିଛନ୍ତି କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ। ଗତ 15 ତାରିଖରେ ଦୁଧିଆଣୀ ରେଞ୍ଜର ଡୁମୁରିଆ ଗାଁରେ ହାତୀ ପିଠରେ ନିଆଁ ଲଗାଇ ଦେଇଥିଲେ 2 ଜଣ ବ୍ୟକ୍ତି, ଆଉ ସମ୍ପୃକ୍ତ 2 ଜଣ ବ୍ୟକ୍ତି ଅସ୍ଥାୟୀ ବନ ବିଭାଗ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି ବୋଲି ଡିଏଫ୍ଓ କହିଛନ୍ତି। ଦୁଇ ଜଣ ଅସ୍ଥାୟୀ ବନ ବିଭାଗ କର୍ମଚାରୀ ହେଲେ ଦୀପକ ମୁଣ୍ଡା ଏବଂ ବ୍ୟାପି ମାଝି। ତେବେ ପ୍ରଶ୍ନ ଉଠୁଛି, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ବଦଳରେ ଏମାନେ ହାତୀଙ୍କ ଉପରକୁ ନିଆଁହୁଳା କାହିଁକି ମାଡ଼ କରୁଛନ୍ତି? ନିଆଁହୁଳା ହାତୀର ଶରୀରରେ ବାଜୁଛି, ବିକଳରେ ବଡ଼ ହାତୀ ଏଣେତେଣେ ଦୌଡ଼ୁଛି, ମୋବାଇଲରେ ଘୁରି ବୁଲୁଥିଲା ଏ ଭିଡ଼ିଓ। ଏବେ ଘଟଣା ପଛରେ ଆଉ କିଏ ଅଛନ୍ତି ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ଆମେରିକାର ସିଲିକନ୍ ଭ୍ୟାଲିରେ ବିଶ୍ୱର ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଓଡ଼ିଶା ଟିମ୍। ବିଶ୍ୱର ପ୍ରମୁଖ ଆଇଟି କମ୍ପାନୀ ମେଟା, ଗୁଗୁଲ, ଡେଲ, ଇଣ୍ଟେଲ ସହ ସୋନି, ଆମାଜନ ଭଳି କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶାର ଟପ୍ରାଣୀ। ଓଡ଼ିଶାରେ ଆଇଟି କ୍ଷେତ୍ରରେ ହୋଇଥିବା ବୈପ୍ଳବିକ ପରିବର୍ତ୍ତନ ସାଙ୍ଗକୁ ଆଗକୁ କ'ଣ ସୁବିଧା ସୁଯୋଗ ଅଛି ସେ ନେଇ ଆଇଟି ନିବେଶକଙ୍କ ସହ ଏହି ଟିମ୍ ଆଲୋଚନା କରିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏସବୁ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଥିବା ପଲିସି ପ୍ରୋହାହନ ଏବଂ ଆନୁଷଙ୍ଗିକ ସୁବିଧା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଏ ଅବସରରେ ଗ୍ରାମାଞ୍ଚଳ ଆଦିବାସୀ ଝିଅଙ୍କ ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଷ୍ଟେଲିଜେନ୍ସ ଏଆଇ ମାଧ୍ୟମରେ ଶିକ୍ଷାଦାନ ସହଯୋଗ କରିବା ପାଇଁ ଇଣ୍ଟେଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବୈଠକରେ ଯୋଗ ଦେଇଥିବା କମ୍ପାନୀଗୁଡ଼ିକର ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ବ୍ୟାପକ ପରିବର୍ତ୍ତନ ଉପରେ ଅବଗତ କରାଇଥିଲେ ଓଡ଼ିଶା ଟିମ୍। ଏସବୁ କ୍ଷେତ୍ରରେ ଆଗକୁ ଓଡ଼ିଶାରେ କିପରି ଆଇଟିର ଅଧିକ ବିକାଶ କରାଯାଇପାରିବ ସେ ନେଇ ସକାରାତ୍ମକ ଆଲୋଚନା ହୋଇଥିଲା। ବୈଠକ ସରିବା ପରେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଏକ ଦ ମେଟାମର୍ଫିକ୍ ଓଡ଼ିଶା ଅଫ୍ ଓଡ଼ିଶା ନାମକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା, ଯେଉଁଥିରେ ସିଲିକନ୍ ଭ୍ୟାଲିରେ ଥିବା ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ଏହି ପ୍ରତିନିଧି ମଣ୍ଡଳୀ ଆଡ଼ଭାନ୍ସ ସେମିକଣ୍ଡକ୍ଟର ଇଞ୍ଜିନିୟରିଂ ଏବଂ ଭେଞ୍ଚର କ୍ୟାପିଟାଲ ଅଧିକାରୀଙ୍କ ସହ ବି ଆଲୋଚନା କରିଥିଲେ। ଓଡ଼ିଶାରେ ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ 50 mm ସିଲିକନ୍ କାର୍ବାଇଡ୍ ତିଆରି ହେବ। 1,000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ। ଓଡ଼ିଶାରେ ପ୍ରଥମଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। ଦେଢ଼ରୁ 2 ବର୍ଷ ମଧ୍ୟରେ ଆରମ୍ଭ ହେବ ନିର୍ମାଣ କାମ। ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା, 5G ସଚିବ ବିକେ ପାଣ୍ଡିଆଙ୍କ ସମେତ ଟପ୍ ବ୍ୟୁରୋକ୍ରାଟ୍ ଏବେ ଆମେରିକାରେ ଥିବାବେଳେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ବିଶ୍ୱର ବଡ଼ ବଡ଼ କମ୍ପାନୀ ସହ ଆଲୋଚନା କରୁଛନ୍ତି। ହୀରାକୁଦ ଛାଡ଼ୁଛି ବନ୍ୟାଜଳ ଆଉ ଫୁଲିଛି ମହାନଦୀ। ମହାନଦୀରେ ପାଣି ଆସିବା ପରେ ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ପ୍ରବାହିତ ହେଉଛି ଅକାତକାତ ପାଣି। ନଦୀର 2 କୂଳକୁ ଛୁଇଁ ପାଣି ପ୍ରବାହିତ ହେଉଛି। କିଛି ବର୍ଷ ହେଲା ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ବେହେରା ସାହି ଗାଁର ଲୋକେ ଏବେ ଭୟଭୀତ ହୋଇ ପଡ଼ିଛନ୍ତି। ହୀରାକୁଦର ଯଦି ଅଧିକ ଗେଟ୍ ଖୋଲେ ତାହେଲେ ସାତକୋଶିଆ ଗଣ୍ଡ କୂଳରେ ଥିବା ଏହି ଗାଁଗୁଡ଼ିକରେ ପଶିବ ବନ୍ୟା ପାଣି। ବନ୍ୟା ଆସିଲେ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିରେ ଫସଲ ନଷ୍ଟ ହେଉଛି, ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏହାଛଡ଼ା ଅଧିକାଂଶ ଲୋକ ମତ୍ସ୍ୟଜୀବୀ, ନଦୀରୁ ମାଛ ଧରିବା ସେମାନଙ୍କ ମୁଖ୍ୟ ଜୀବିକା, କିନ୍ତୁ ଗତ 3-4 ଦିନ ହେଲା ପ୍ରଖର ସ୍ରୋତ ଯୋଗୁଁ ମାଛ ମାରିବାକୁ ଯାଇପାରୁନାହାନ୍ତି, ଫଳରେ ରୋଜଗାର ନାହିଁ, ଭୋକ ଉପାସ ରହିବାକୁ ପଡ଼ୁଛି। ନାଲ୍କୋ କ୍ୟାପି ପାୱାର ପ୍ଲାଣ୍ଟରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଶୀଘ୍ର ଦୂର ହେବ। ନାଲ୍କୋ କୋଅର୍ଡିନେନ୍ସ କମିଟିର ସଦସ୍ୟମାନେ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟିବା ପରେ ପରି ଆଶା ସଞ୍ଚାର ହୋଇଛି। କୋଅର୍ଡିନେସନ କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହ ଲିଖିତ ପତ୍ର ଦେଇଛନ୍ତି। ସିପିପିରୁ ପାଇପ୍ ଯୋଗେ ପାଉଁଶ, ତାଳଚେର, ଭରତପୁର କୋଇଲାଖଣ୍ଡ ପଡ଼ୁଛି, କିନ୍ତୁ ଗତ 15 ଦିନ ହେଲାଣି ସେଠାରେ ତାଳଚେର ସୁରକ୍ଷା ମଞ୍ଚର କ୍ଷତିଗ୍ରସ୍ତ ପ୍ରଜାମାନେ ନିଯୁକ୍ତି ଦାବିରେ ପାଉଁଶ ପମ୍ପ ହାଉସ୍କୁ ବନ୍ଦ କରି ଅଚଳାବସ୍ଥା ସୃଷ୍ଟି କରିଛନ୍ତି। ଏହି ସମସ୍ୟାକୁ ସମାଧାନ କରାଗଲେ ପାଉଁଶ ପରିଚାଳନା ସ୍ୱାଭାବିକ ହେବ, ସ୍ୱାଭାବିକ ହୋଇପାରିବ ବୋଲି କମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି।
ଜିଲ୍ଲାପାଳଙ୍କ ସହ ରାଜ୍ୟ ସରକାର ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ନାଲ୍କୋ କର୍ତ୍ତୃପକ୍ଷ। ପାରିଶ୍ରମିକ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଲୋକକଳାକାର। ନବୀନ ନିବାସରେ ଏହି କଳାକାରମାନେ ସେମାନଙ୍କ ପାରମ୍ପରିକ ବେଶଭୂଷାରେ ଆସି ଭେଟିଥିଲେ। ଘୋଡ଼ାନାଚ, ଦାସକାଠିଆ, ପାଲା, ନାଗା କଳାକାରଙ୍କ ସହ ଅନ୍ୟ କଳାକାରମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଲୋକକଳା ପରିବେଷଣ କରିଥିଲେ। ଏଥିସହ ଜଣାଇଥିଲେ କୃତଜ୍ଞତା। ଏହି ଲୋକକଳାକାରମାନଙ୍କୁ ଭେଟି ନବୀନ ଖୁସି ଜାହିର କରିଥିଲେ। ଅଟୋ ଚାଳକଙ୍କ ପୁଅ ରଚିଲେ ଇତିହାସ। ୟୁଥ୍ କମନ୍ୱେଲ୍ଥ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଢେଙ୍କାନାଳର ପୁଅ ହୃଦାନନ୍ଦ ଦାସ। ଉତ୍ତରପ୍ରଦେଶ ନୋଏଡାରେ ଅନୁଷ୍ଠିତ ୟୁଥ୍ କମନ୍ୱେଲ୍ଥ ଭାରୋତ୍ତୋଳନ ପ୍ରତିଯୋଗିତାରେ 63 କେଜି ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହୃଦାନନ୍ଦ ହେଉଛନ୍ତି ଢେଙ୍କାନାଳ ସହର କୁଟୁଣିଆ ଗାଁର ଅଟୋ ଚାଳକ ହରିହର ଦାସଙ୍କ ପୁଅ। ଏହି ସଫଳତା ପାଇଁ ଢେଙ୍କାନାଳ ସହରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ହୃଦାନନ୍ଦ ଢେଙ୍କାନାଳରେ ପହଞ୍ଚିବା ପରେ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଅନେକ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ଗହଣରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ହୃଦାନନ୍ଦଙ୍କୁ ସମର୍ଥନ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। କର୍ମକର୍ତ୍ତାମାନେ ମଧ୍ୟ ଏହି ସଫଳତା ପାଇଁ ହୃଦାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଫଳତାର ଶ୍ରେୟ ଗୁରୁ ଗୋପାଳ କୃଷ୍ଣଙ୍କୁ ଦେଇଛନ୍ତି ହୃଦାନନ୍ଦ। ଆଗାମୀ ଦିନରେ ସେ ୟୁଥ୍ ଅଲମ୍ପିକ୍ ଏବଂ ଏସିଆନ୍ ଗେମ୍ସରେ ଭଲ କରି ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶାବାଦୀ ଅଛନ୍ତି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ମଣିପୁର ଭାଇରାଲ ଭିଡ଼ିଓ ଘଟଣାର ତଦନ୍ତ କରିବ ସିବିଆଇ। ରାଜ୍ୟ ବାହାରେ ମାମଲାର ବିଚାର କରିବାକୁ କେନ୍ଦ୍ରର ଅନୁମୋଦନ। ସ୍ଥିତିକୁ ନେଇ ସରକାର ସଜାଗ। ଉଭୟ ସମ୍ପ୍ରଦାୟ ସହ କଥାବାର୍ତ୍ତା ଜାରି। କମିଙ୍ଗ ଅପ୍ ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ଭାବେ ଯୋଗ ଦେଇଥିଲେ ସଞ୍ଜୟ ମିଶ୍ର। 2020ରେ ସେ ଅବସର ନେବାର ଥିଲା। ରାଜସ୍ଥାନ ଶିକର ଚାଷୀ ସମାବେଶରେ ବିରୋଧୀ ମୋର୍ଚ୍ଚା ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି ଏବେ ସମୟ ଆସିଛି ଭାରତକୁ ନୂଆ ସ୍ଲୋଗାନ ଦେବାର। ବ୍ରିଟିଶମାନଙ୍କୁ ଭାରତରୁ ତଡ଼ିବା ପାଇଁ ଯେମିତି ମହାତ୍ମା ଗାନ୍ଧୀ ଭାରତ ଛାଡ଼ ସ୍ଲୋଗାନ ଦେଇଥିଲେ ସେଭଳି ସମୟ ଏବେ ଆସିଛି। ଭ୍ରଷ୍ଟାଚାର, ତୁଷ୍ଟିକରଣ ଓ ପରିବାର ବୋଲି ସ୍ଲୋଗାନ ଦେବାର ସମୟ ଆସିଛି। ଭାରତ ଛାଡ଼ ସ୍ଲୋଗାନ ଭାରତକୁ ଦୁର୍ନୀତିମୁକ୍ତ କରାଇବ ଓ ବିକାଶ ପଥରେ ଆଗେଇ ନେବ ବୋଲି କହିଛନ୍ତି ମୋଦି। କଟକ ସହରରେ ବିଭିନ୍ନ ସ୍ଥାନରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରଥମ ଏମ୍ପାୱାରମେଣ୍ଟ କମିଟି ବୈଠକରେ ବି ଯୋଗ ଦେଇଥିଲେ। ମହାନଦୀ କୂଳରେ ବିକାଶ ହୋଇଥିବା 424 ଏକର ସ୍ଥାନରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଆଦେଶ ଅନୁଯାୟୀ ଏହାର କିପରି ଉନ୍ନତି କରାଯିବ ସେ ନେଇ ବିଶଦ ଆଲୋଚନା କରିଥିଲେ। ବିଶେଷ କରି ନଦୀ କୂଳର ବିକାଶ, ବାଲିଯାତ୍ରା ପାଇଁ ସ୍ଥାନ, ପାର୍କିଂ ଓ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ କରାଯିବା ସହ ବାକି ଜାଗାରେ ଅର୍ବାନ୍ ଫରେଷ୍ଟ ବିକାଶ ଉପରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ବସ୍ରେ ପ୍ରଥମେ ମହିଳା ଚଢ଼ିପାରିବେ ନାହିଁ ବୋଲି ଯେଉଁ ଅନ୍ଧବିଶ୍ୱାସ ବା କୁତ୍ସିତ ପ୍ରଥା ରହିଛି ତାହା ତୁରନ୍ତ ଉଠାଇବାକୁ ପରିବହନ ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି ଏହା ଏକ ଅନ୍ଧବିଶ୍ୱାସ। ଯେଉଁ ଗାଡ଼ିରେ ଦେବୀ, ସରସ୍ୱତୀ, ଲକ୍ଷ୍ମୀ ଓ ଦୁର୍ଗାଙ୍କୁ ପୂଜା କରାଯାଏ ଓ ମାତୃଶକ୍ତିକୁ ଆରାଧନା କରାଯାଏ ସେହି ବସ୍ରେ କେମିତି ମହିଳା ଆଗ ଚଢ଼ିପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ମହିଳା ପ୍ରଥମେ ବସ୍ରେ ଚଢ଼ିଲେ ବେପାର ଭଲ ହୁଏ ନାହିଁ ବୋଲି ଯେଉଁ କୁତ୍ସିତ ଭାବନା ରହିଛି ତାକୁ ବିରୋଧ କରିଛନ୍ତି କମିଶନ। ଏ ପ୍ରସଙ୍ଗକୁ ନେଇ କମିଶନଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ସାମାଜିକ କର୍ମୀ ଘାଜିରାମ ପଣ୍ଡା। ଅଟୋ ଚାଳକଙ୍କ ପୁଅ ରଚିଲେ ଇତିହାସ। ୟୁଥ୍ କମନ୍ୱେଲ୍ଥ ଚାମ୍ପିୟନ୍ସିପ୍ ସ୍ୱର୍ଣ୍ଣ ପଦକ ହାସଲ କଲେ ଢେଙ୍କାନାଳର ପୁଅ ହୃଦାନନ୍ଦ ଦାସ। ଉତ୍ତରପ୍ରଦେଶ ନୋଏଡାରେ ଅନୁଷ୍ଠିତ ୟୁଥ୍ କମନ୍ୱେଲ୍ଥ ଭାରୋତ୍ତୋଳନ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତ ଅଧୀନ ରାୟପାହାଡ଼ ସୀମା ବିବାଦ ନେଇ ଆନ୍ଧ୍ରପ୍ରଦେଶ ସହ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ବି ଫେଲ୍ ମାରିଛି। ଏଥର ବି ଆନ୍ଧ୍ର ସଠିକ୍ କାଗଜପତ୍ର ଦେଖାଇପାରିନଥିବାରୁ ବୈଠକ ଫେଲ୍ ମାରିଥିଲା। ଚାଟୁଆ ଆଇବିରେ ହୋଇଥିବା ଏହି ବୈଠକରେ ଓଡ଼ିଶା ତରଫରୁ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡ଼ିଓ ତହସିଲଦାରଙ୍କ ସମେତ ପୁଲିସ୍ ଅଧିକାରୀ ଉପସ୍ଥିତ ଥିବାବେଳେ ଆନ୍ଧ୍ର ତରଫରୁ ବିଡ଼ିଓ ଏବଂ ତହସିଲଦାର ଉପସ୍ଥିତ ରହିଥିଲେ। ରାୟପାହାଡ଼ ଗାଁକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରଶାସନ ଚେଷ୍ଟା ଚଳାଇଛି।
ରାଇପାହାଡ଼ବାସୀଙ୍କୁ ପ୍ରଲୋଭିତ କରି ବିଭିନ୍ନ ଯୋଜନା ଯୋଗାଇ ଦେଉଛି ଆନ୍ଧ୍ର। ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ୍ ଭତ୍ତାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଗାଇ ଦେଇଆସୁଛି। ପୂର୍ବରୁ ରାଇପାହାଡ଼ ସୀମା ବିବାଦକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ବୈଠକରେ ଆନ୍ଧ୍ର ତା'ର ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା, ଫଳରେ ଏହି ଦ୍ୱିତୀୟ ବୈଠକ ହୋଇଥିଲା। ଆନ୍ଧ୍ର ପ୍ରଶାସନ ପୂର୍ବ ଭଳି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା। ବୈଠକରେ ଆନ୍ଧ୍ର ଆଉ ଗୋଟିଏ ଦିନ ସମୟ ମାଗିଛି, ଆଉ ଗୋଟିଏ ଦିନ ଧାର୍ଯ୍ୟ କରିଯିବା ସହ ବୈଠକ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜଣାଇବ ବୋଲି ଆନ୍ଧ୍ର କହିଛି। ଏନ୍ଡିଏର ସମସ୍ତ ସାଂସଦଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପର୍ଯ୍ୟାୟକ୍ରମେ ବିଜେପିର ସହଯୋଗୀ ତଥା ଏନ୍ଡିଏରେ ସାମିଲ ଥିବା ସମସ୍ତ ଦଳର ସାଂସଦଙ୍କୁ ମୋଦି ସାକ୍ଷାତ କରିବେ। ଜୁଲାଇ 31 ତାରିଖରୁ ଅଗଷ୍ଟ 10 ମଧ୍ୟରେ ନୂଆଦିଲ୍ଲୀ ହେବ ଏହି ସାକ୍ଷାତକାର କାର୍ଯ୍ୟକ୍ରମ। 2024 ନିର୍ବାଚନ ପାଇଁ ବୈଠକକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରାଯାଉଛି। ବୈଠକରେ ସାଂସଦମାନଙ୍କୁ ଲୋକଙ୍କ ପାଖରେ କେନ୍ଦ୍ର ଯୋଜନା ପହଞ୍ଚାଇବାକୁ କହିବେ ପ୍ରଧାନମନ୍ତ୍ରୀ। ଏଥିସହ ପୁଣି ଥରେ କେମିତି ବିଜେପି ସେ ନେଇ ଗୁରୁମନ୍ତ୍ର ଦେବେ। ମୋଟ 430 ସାଂସଦଙ୍କ ସହ ଆଲୋଚନା କରିବେ ମୋଦି। କଂଗ୍ରେସ ନେତୃତ୍ୱରେ ବିରୋଧୀମାନେ ଏକାଠି ହେବା ପରେ ବିଜେପି ଏବେ ପୁଣିଥରେ ଏନ୍ଡିଏକୁ ଶକ୍ତିଶାଳୀ କରିବା ପାଇଁ ଯୋଜନା କରୁଛି। ନିକଟରେ ଏନ୍ଡିଏର 25 ବର୍ଷ ପୂର୍ତ୍ତି ପାଳନ କରିଥିଲା ବିଜେପି। ଏହି ଅବସରରେ ଏନ୍ଡିଏରେ ସାମିଲ ଥିବା ବିଜେପିର ସବୁ ସହଯୋଗୀ ଦଳ ସାମିଲ ହୋଇଥିଲେ। ମଣିପୁରରେ ସ୍ଥିତି ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ରାଜ୍ୟର ସ୍ଥିତି ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନଜର ରଖିଛି। ମଣିପୁରର ଉଭୟ ସମ୍ପ୍ରଦାୟ ସହ କଥାବାର୍ତ୍ତା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଉଭୟ ସମ୍ପ୍ରଦାୟକୁ ଖୁବ୍ ଶୀଘ୍ର ଆଲୋଚନା ପାଇଁ ଏକାଠି କରିଛନ୍ତି। ଏ ଦିଗରେ କଥାବାର୍ତ୍ତା ମଧ୍ୟ ଆଗେଇଛି। ଏବେ ବି ମଣିପୁରରେ ହିଂସା ଲାଗି ରହିଛି, ହେଲେ ତାହା ଛୋଟ ଧରଣର। ଜୁଲାଇ 18 ତାରିଖ ପରଠାରୁ ରାଜ୍ୟରେ ହିଂସାକାଣ୍ଡ କାହାରି ମୃତ୍ୟୁ ହୋଇନାହିଁ। ଉଭୟ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ ପ୍ରାୟ 35,000 କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଏତେ ବଡ଼ ଘଟଣା ଘଟିଗଲା, ତା'ର ତଦନ୍ତ ଭାର ସିବିଆଇକୁ ଦିଆଯିବ ଏବଂ ରାଜ୍ୟ ବାହାରେ ଏହି ମାମଲାର ବିଚାର କରିବାକୁ କେନ୍ଦ୍ର ଅନୁମୋଦନ କରିଛି। ଯେଉଁ ବ୍ୟକ୍ତି ଭିଡ଼ିଓ ସୁଟ୍ କରିଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ମୋବାଇଲ୍ ଜବତ ହୋଇଛି। ଯେଉଁ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯିବ ନାହିଁ। ମଣିପୁରରେ ସାଧାରଣ ସାମଗ୍ରୀର ଦର ବୃଦ୍ଧି ଭଳି ସ୍ଥିତି ଆଦୌ ସୃଷ୍ଟି ହୋଇନାହିଁ। ଯଥେଷ୍ଟ ପରିମାଣର ଆବଶ୍ୟକ ସାମଗ୍ରୀ ଯୋଗାଣ ହେଉଛି। ଏହି ଘଟଣା ପରେ ମିଆଁମାରରୁ ଆସିଥିବା ସମସ୍ତ ଲୋକଙ୍କ ବାୟୋମେଟ୍ରିକ୍ ଏବଂ ଆଙ୍ଗୁଠି ଚିହ୍ନ ନିଆଯାଉଛି। ମିଆଁମାର ସୀମାରେ ତାରବାଡ଼ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରାଯାଇଛି, ଏବେ ସର୍ଭେ କାମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ସ୍ଥିତିକୁ ନେଇ ନିୟମିତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଗୃହ ମନ୍ତ୍ରଣାଳୟ ସହ ସମ୍ପର୍କରେ ଅଛନ୍ତି। ଏମିତିକି ବିଦେଶରେ ଥିବାବେଳେ ପ୍ରଧାନମନ୍ତ୍ରୀ ମଣିପୁର ସ୍ଥିତିକୁ ନେଇ ଟିକ୍ନିକ୍ ଖବର ରଖୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ ଗୃହମନ୍ତ୍ରୀ ଅମିତ ଶାହା 3 ଦିନ ପାଇଁ ମଣିପୁର ଗସ୍ତରେ ଯାଇ ସେଠାରେ ସବୁ ସମ୍ପ୍ରଦାୟର ରିଲିଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଆଜି ସୁପ୍ରିମକୋର୍ଟରେ ମଣିପୁର ପ୍ରସଙ୍ଗରେ ହେବ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମୌସୁମୀ ଅଧିବେଶନ ପୂର୍ବଦିନ ସାମ୍ନାକୁ ଆସିଥିଲା ମଣିପୁର ଲଜା। ଦୁଇ ଜଣ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଶହ ଶହ ଲୋକ ରାସ୍ତାରେ ଚଳାଇନେବା ସହ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିବା ସହ କି ପଦକ୍ଷେପ ନିଆଯାଇଛି ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ। ସରକାର ପଦକ୍ଷେପ ନ ନେଲେ ସୁପ୍ରିମକୋର୍ଟ ନିଜ ଆଡ଼ୁ ପଦକ୍ଷେପ ନେବେ ବୋଲି କହିଥିଲେ। ସରକାରଙ୍କ ପଦକ୍ଷେପ ବାବଦରେ କୋର୍ଟକୁ ଅବଗତ କରାଇବାକୁ ଆଟର୍ଣ୍ଣି ଜେନେରାଲ୍ ଆର୍ ଭେଙ୍କଟରମଣି ଏବଂ ସଲିସିଟର ଜେନେରାଲ୍ ତୁଷାର ମେହେଟାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ସେପଟେ ଶୁଣାଣିର ଦିନକ ପୂର୍ବରୁ ହୋଇଛି ବଡ଼ ଡେଭଲପ୍ମେଣ୍ଟ। ସିବିଆଇ କରିବ ଏବଂ ରାଜ୍ୟ ବାହାରେ ଶୁଣାଣି କରିବାକୁ ଯୋଜନା ଚଳାଇଛନ୍ତି ସରକାର। ମଣିପୁର ଲଜା ଏବେ ବିଜେପି ପାଇଁ ବୁମେରାଙ୍ଗ ହେବାର ଲାଗିଲାଣି। ମଣିପୁରରୁ ଧାନ ହଟାଇ ଶାସକ ଦଳ ଅନ୍ୟ ଆଡ଼େ ଚାଲିଯାଉଥିବା ବେଳେ କିନ୍ତୁ ମଣିପୁର ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ନିଜ ଦଳର ଲୋକେ। ମଣିପୁର ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା କରାଯାଉ, ମଣିପୁର ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି ନିଜେ ବିଜେପି ନେତା ଏବେ କହିଲେଣି। ଖାଲି କହିନାହାନ୍ତି, ବରଂ ନିଜ ଦଳରୁ ଇସ୍ତଫା ବି ଦେଇଦେଲେଣି। ବିହାର ବିଜେପି ନେତା ତଥା ରାଜ୍ୟ ବିଜେପିର ମୁଖପାତ୍ର ବିନୋଦ ଶର୍ମା ମଣିପୁର ଲଜାକୁ ନେଇ ଦଳରୁ ଇସ୍ତଫା ଦେଇଛନ୍ତି। ବିନୋଦଙ୍କ କହିବା କଥା ମଣିପୁର ପ୍ରସଙ୍ଗ ସମସ୍ୟାର ସମାଧାନ ପାଇଁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପତ୍ର ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ଦିଲ୍ଲୀ ଯାଇ ଅଧ୍ୟକ୍ଷ ନଡ୍ଡାଙ୍କୁ ଦେଖା କରିଥିଲେ, 5 ଦିନ ଦିଲ୍ଲୀରେ ପଡ଼ି ରହିଲେ, କିନ୍ତୁ ଶେଷରେ କିଛି ନ ହେବାରୁ ବିଜେପିରୁ ସେ ଇସ୍ତଫା ଦେଇଛନ୍ତି। ମଣିପୁର ଚଳୁଥିବା ବେଳେ ତା ଉପରେ ପାର୍ଲାମେଣ୍ଟରେ ହୋଇପାରୁନି ଆଲୋଚନା, ବିରୋଧୀ ଶାସକ ନିଜ ନିଜ ଜିଦ୍ରେ ଅଟଳ। ଏପରି ସ୍ଥିତିରେ ଦେଶବାସୀଙ୍କୁ ଆଉ ଏକ ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ପୁଣି ଏନ୍ଡିଏ କ୍ଷମତାକୁ ଆସିବ ଏବଂ ଭାରତର ଅର୍ଥନୀତି ବିଶ୍ୱର ପ୍ରଥମ 3 ଅର୍ଥନୀତିକୁ ଉନ୍ନୀତ ହେବ। ବେଶ୍ ଦୃଢ଼ତାର ସହ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି।
ହେଲେ ବିରୋଧୀଙ୍କ କହିବା କଥା ଦେଶବାସୀଙ୍କୁ ଏମିତି ଅନେକ ପ୍ରତିଶ୍ରତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଅର୍ଥନୀତି ଆଜି ଯେଉଁ ସ୍ତରରେ ପହଞ୍ଚିଛି ସେଥିପାଇଁ ଦେଶ ସ୍ୱାଧୀନ ପରଠାରୁ ସବୁ ସରକାରରେ ଅବଦାନ ରହିଥିବା ଉଦ୍ଧବ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି କଂଗ୍ରେସ ମଧ୍ୟ ସେହି ସମାନ କଥା କହି ମୁଣ୍ଡପିଛା ଆୟର କଥା ଉଠାଇଛି। ପାର୍ଲାମେଣ୍ଟରେ ମଣିପୁର ପ୍ରସଙ୍ଗରେ ଆଲୋଚନା ହୋଇପାରୁନଥିବା ବେଳେ ଗତକାଲି ବିଦେଶ ନୀତି ଉପରେ ତଥ୍ୟ ରଖିଥିଲେ ବିଭାଗୀୟ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ବିଦେଶ ନୀତି ଉପଲବ୍ଧ ଉପରେ ସେ ତଥ୍ୟ ରଖୁଥିଲେ କିନ୍ତୁ ବିରୋଧୀ କଲେ ହୋହାଲ୍ଲା, ପ୍ରଥମେ ମଣିପୁର ମଣିପୁର ତାପରେ ମୋଦି ମୋଦି ଏବଂ ଶେଷରେ ଇଣ୍ଡିଆ ଇଣ୍ଡିଆ ହୋଇ ହୋହାଲ୍ଲା କଲେ। ବିରୋଧୀଙ୍କ ଉପରେ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଇଣ୍ଡିଆର ବିଦେଶ ଉପଲବ୍ଧି ବିଷୟରେ ଜାଣିବାକୁ ଇଚ୍ଛା ରଖୁନଥିବା ଲୋକେ କିପରି ନିଜକୁ ଇଣ୍ଡିଆ ବୋଲି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜସ୍ଥାନ ଶିଖର ଚାଷୀ ସମାବେଶରେ ବିରୋଧୀ ମୋର୍ଚ୍ଚା ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି ଏବେ ସମୟ ଆସି ଭାରତକୁ ନୂଆ ସ୍ଲୋଗାନ ଦେବାର। ବ୍ରିଟିଶମାନଙ୍କ ଭାରତରୁ ତଡ଼ିବା ପାଇଁ ଯେମିତି ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ ସ୍ଲୋଗାନ କରିଥିଲେ, ସେହିପରି ସମୟ ଏବେ ଆସିଛି। ଭ୍ରଷ୍ଟାଚାର ତୁଷ୍ଟିକରଣ ଏବଂ ପରିବାରବାଦ ଭାରତ ଚାଲିବାର ସମୟ ଆସିଛି। ଭାରତ ଛାଡ଼ ସ୍ଲୋଗାନ ଭାରତକୁ ଦୁର୍ନୀତିମୁକ୍ତ କରାଇବ ଏବଂ ବିକାଶ ପଥରେ ଆଗେଇ ନେବ ବୋଲି ମୋଦି କହିଛନ୍ତି। ଏହି ମର୍ମରେ ପ୍ରଧାନମନ୍ତ୍ରୀ ଏକ ଉଦାହରଣ ଦେବାକୁ ଯାଇ କହିଥିଲେ ଯେ ଦିନ ଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସ୍ଲୋଗାନ ଦେଇଥିଲେ ଏବଂ ସେ କହିଥିଲେ ଇନ୍ଦିରା ଇଣ୍ଡିଆ ଏବଂ ଇଣ୍ଡିଆ କହିଲେ ଇନ୍ଦିରା, କିନ୍ତୁ ସେ ଅହଙ୍କାର ଏଭଳି ସୀମାରେ ପହଞ୍ଚି ଯାଇଥିଲା ଯେ କଂଗ୍ରେସକୁ ଗାଦିଚ୍ୟୁତ କରିଥିଲେ ଦେଶର ଜନତା। ମୋଦି କହିଛନ୍ତି କଂଗ୍ରେସର ଏକ ଦିଗହୀନ ଦଳ, କଂଗ୍ରେସ ସହ ଯୋଡ଼ି ହୋଇଥିବା ଦଳଗୁଡ଼ିକ ମଧ୍ୟ ଦୁର୍ନୀତିଖୋର କମ୍ପାନୀ ସହ ନାଁ ବଦଳାଇବା ଭଳି ନାଁ ବଦଳାଉଛନ୍ତି। ବିରୋଧୀ ମହାମେଣ୍ଟ ସେମାନଙ୍କ ନାମ ନୁହେଁ ବରଂ ବିରୋଧୀ ସେମାନଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଏପରି ନାମ ପରିବର୍ତ୍ତନ କରିଛନ୍ତି। ବିରୋଧୀଙ୍କୁ ଝଟକା, ଦିଲ୍ଲୀ ବିଲ୍କୁ ସମର୍ଥନ କରିବ ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ। ଦିଲ୍ଲୀ ବିଲ୍କୁ ପାସ୍ କରାଇବାରେ ଲୋକସଭାରେ ସରକାରଙ୍କ କୌଣସି ଅସୁବିଧା ନାହିଁ କିନ୍ତୁ ରାଜ୍ୟସଭାରେ ସଂଖ୍ୟା କମ୍ ଥିବାରୁ ଟିକେ ଚିନ୍ତା କରୁଛି। ତେବେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଦିଲ୍ଲୀ ବିଲ୍କୁ ରାଜ୍ୟସଭାରେ ସମର୍ଥନ କରିବ ବୋଲି ଘୋଷଣା କରିଛି। ରାଜ୍ୟସଭାର ୱାଇଏସ୍ଆର୍ କଂଗ୍ରେସର 9 ଜଣ ସଦସ୍ୟ ଅଛନ୍ତି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଏବଂ ନିଯୁକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟ 23 ତାରିଖରେ ଆଣିଥିଲେ ଅଧ୍ୟାଦେଶ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି ଦିଲ୍ଲୀର ନିର୍ବାଚିତ ସରକାରଙ୍କ କ୍ଷମତା ପରିସରଭୁକ୍ତ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଯାହାର ସପ୍ତାହକ ପରେ ଅଧ୍ୟାଦେଶ ଆଣିଥିଲେ ସରକାର, ତେବେ ଗତକାଲି କ୍ୟାବିନେଟ୍ ଅନୁମୋଦନ ପରେ ଅଧ୍ୟାଦେଶ ବିଲ୍ରେ ପରିଣତ ହୋଇଛି। ନ୍ୟାସନାଲ୍ କ୍ୟାପିଟାଲ୍ ଟେରିଟୋରି ଅଫ୍ ଦିଲ୍ଲୀ ଆମେଣ୍ଡମେଣ୍ଟ ବିଲ୍ 2023 ନାମରେ ନାମିତ ହୋଇଛି। ଚଳିତ ଅଧିବେଶନ ବିଲ୍କୁ ପାସ୍ କରାଇ ଆଇନରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର, କିନ୍ତୁ ରାଜ୍ୟସଭାରେ ବିଲ୍କୁ ପାସ୍ କରାଇ ନ ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ଆମ ଆଦମୀ ପାର୍ଟି। ବିଭିନ୍ନ ବିରୋଧୀ ଦଳଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟ ସଞ୍ଜୟ ମିଶ୍ର ଆଶ୍ୱସ୍ତ, କେନ୍ଦ୍ର ସରକାର ବି ଅନେକ ମାତ୍ରାରେ ଆଶ୍ୱସ୍ତ, କାରଣ ଯେଉଁ ଇଡି ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କୁ ଦିଆଯାଇଥିବା ଏକ୍ସଟେନ୍ସନ୍ ପରେ ଏକ୍ସଟେନ୍ସନ୍କୁ ସୁପ୍ରିମକୋର୍ଟ ବେଆଇନ ବୋଲି କହୁଥିଲେ ଏବେ ତାହା ମଞ୍ଜୁର କରିଛନ୍ତି। ଜୁଲାଇ 31 ସୁଦ୍ଧା ସଞ୍ଜୟ ମିଶ୍ରଙ୍କୁ ଇଡି ନିର୍ଦ୍ଦେଶକ ପଦରୁ ହଟାଇବାକୁ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାରଙ୍କ ପକ୍ଷ ଶୁଣିବା ପରେ ସେପ୍ଟେମ୍ବର 15 ଯାଏ ସଞ୍ଜୟ ମିଶ୍ରଙ୍କୁ ଇଡି ନିର୍ଦ୍ଦେଶକ ପଦରେ ରହିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିଆର୍ ଗାବାଇ, ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ସଞ୍ଜୟ କାରୋଲ୍ଙ୍କ ଖଣ୍ଡପୀଠ। ବିଚାରାଧୀନ ଅଛି ଅନ୍ତର୍ଜାତୀୟ ସ୍ତରରେ ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ ଏହା ଉପରେ କାମ କରୁଛି। ନଭେମ୍ବରରେ ଏଫ୍ଏଟିଏଫ୍ ପାଖକୁ ଇଡି ଟିମ୍ ଯିବାର ଅଛି, ତେଣୁ ସଞ୍ଜୟ ମିଶ୍ରଙ୍କୁ ଅଧିବେଶୀରେ ଅକ୍ଟୋବର 15 ଯାଏ ପଦରେ ରହିବା ପାଇଁ ଅନୁମତି ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ୍ ତୁଷାର ମେହେଟା ଯୁକ୍ତି ରଖିଥିଲେ, ଯାହାକୁ ଖଣ୍ଡନ କରିଥିଲେ ପ୍ରତିପକ୍ଷ ଓକିଲ ଅଭିଷେକ ମନୁ ସିଂଘଭି।